ବହୁତ ଭଲ ଥିଲା, ବହୁତ କ୍ଲୋଜ୍ ଥିଲେ ସେମାନେ। ପ୍ରମୋଦ ଅଙ୍କଲ କରିଥିଲେ ବାଜି, ବାବାଙ୍କର ଫର୍ଷ୍ଟ ଟାଇମ୍ ସେଥିରେ ନେଗେଟିଭ୍ କ୍ୟାରେକ୍ଟର କରିଥିଲେ ବାବା, ଆଣ୍ଡ ସେଟା ବହୁତ ଆପ୍ରିସିଏଟ୍ ବି କରାହେଇଥିଲା ଆଣ୍ଡ ୟୁନିକ୍ ହେଇଥିଲା ଆଉ ବହୁତ ବଡ଼ ହିଟ୍ ବି ହେଇଥିଲା। ଦେଖିବା, ପ୍ରମୋଦ ବାବୁ ଆଉ ଆପଣଙ୍କ ବାପାଙ୍କ ବି ମାନେ ଗୋଟେ ସମ୍ପର୍କ ବହୁତ ଗଭୀର, ଗୋଟେ ନିବିଡ଼ ଥିଲା। ବହୁତ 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 ରିଲେସନସିପ୍ ତାଙ୍କର ବହୁତ ଭଲ ଥିଲା, ବହୁତ କ୍ଲୋଜ୍ ଥିଲେ ସେମାନେ। ବଟ୍ ମୁଁ ଅନଫର୍ଚୁନେଟଲି ମିଶି ପାରିନଥିଲି ଅଙ୍କଲଙ୍କ ସହିତ ଆଗରୁ। ବାବା ବହୁତ କ୍ଲୋଜ୍ ଥିଲେ ଆଣ୍ଡ ବାବା ଗଲା ପରେ ବୋଧେ ଉପରୁ କ'ଣ ଗୋଟେ କଣ୍ଟ୍ରୋଲ୍ କରିଛନ୍ତି ଯେ ଆମେ ମିଶିଲେ। ମୁଁ ପୁଣି ଅଙ୍କଲଙ୍କ ସହିତ ମିଶିଲି, ହଁ, କାହିଁକିନା ମୋତେ ଗୋଟେ ଗାଇଡେନ୍ସ ଦରକାର ଥିଲା ଲାଇଫ୍ରେ। ସଦାବେଳେ ସମସ୍ତଙ୍କୁ ଦରକାର ହୁଏ। ତ ପ୍ରମୋଦ ଅଙ୍କଲ ମିଳିଲେ ମୋତେ as a guide, as a mentor, as a father figure ସିଏ ଅଛନ୍ତି। ସୁଟିଂ ସେଟ୍‌ରେ କ'ଣ ଏକ୍ସପିରିଏନ୍ସ ସେୟାର କରିବେ? ପ୍ରମୋଦ ସ୍ୱାଇଁଙ୍କ ସହିତ ଯେଥର ମିଶିଛି, ସେ ତାଙ୍କର ଭୁଲି ପାରେନି, ସିଏ ବି କାହାକୁ ଭୁଲନ୍ତି? ମୁଁ ତ ମୁଁ କହିବି, ମୁଁ ଯେତେବେଳେ ପ୍ରମୋଦ ଅଙ୍କଲ କରିଥିଲେ ବାଜି, ତ ମୁଁ ଯେତେବେଳେ ସେତେବେଳେ ଛୋଟ ହେଇଥିଲି, ତ ଯେତେବେଳେ ତାଙ୍କ ସହିତ ଦେଖା ହେଇନି, ବଟ୍ ଦେନ୍ ମୁଁ ସେଟ୍କୁ ଯାଏ, ତ ସେଟ୍ରେ ମାନେ ଏତେ ବଡ଼ ଷ୍ଟାରକାଷ୍ଟ ଆଉ ଏତେ ହ୍ୟୁଜ୍ କାନଭାସ୍, ଏତେ ଜଣ ବଡ଼ ବଡ଼ ଆର୍ଟିଷ୍ଟ, ତ ଏଇ ସବୁକୁ ନେଇକି ସେ ଯେଉଁ ବାଜି ଫିଲ୍ମ ସୁଟିଂର ଯେଉଁ ଏନଭାୟରମେଣ୍ଟ ଥିଲା, ବହୁତ ହି ସୁନ୍ଦର ଥିଲା, ବହୁତ ହି ସ୍ମୁଥଲି ସବୁ ଯାଉଥିଲା।